ଆସିବା ପରବର୍ତ୍ତୀ ଖବରକୁ। ଲୋକପାଳ ଓ ଅନ୍ୟାନ୍ୟ ଦାବି ନେଇ ମହାରାଷ୍ଟ୍ରର ରାଲେଗାଓଁର ସିଦ୍ଧିରେ ଆଜି ପୁଣିଥରେ ସମାଜସେବୀ ଆନା ହଜାରେ ଅନଶନ ଆରମ୍ଭ କରିଛନ୍ତି। ସକାଳ 10ଟାରୁ ଏହି ଅନଶନ ଆରମ୍ଭ କରିଛନ୍ତି ଆନା। ତେବେ ଆନା ହଜାରେ ଅଭିଯୋଗ ଆଣିଛନ୍ତି ଯେ ଲୋକପାଳ କାର୍ଯ୍ୟକାରୀ କରିବା ଲାଗି ମୋଦି ସରକାର କିଛି ବି କରିନାହାନ୍ତି। ଏଥିପାଇଁ ସରକାରଙ୍କର ଆନ୍ତରିକ ଦାବି ନାହିଁ। 2011-2012ରେ ବି କେନ୍ଦ୍ର ସରକାରଙ୍କ ବିରୋଧରେ ଆନା ହଜାରେ ଆନ୍ଦୋଳନ କରିଥିଲେ। 2013ରେ ଲୋକପାଳ ନେଇ ହଜାରେ ବଡ଼ ଆନ୍ଦୋଳନ କରିଥିଲେ। ପାର୍ଲାମେଣ୍ଟରେ ଲୋକପାଳ ବିଲ୍ ପାସ୍ କରିଯାଇଥିଲେ ବି ଏହା ଆଜି ଯାଏଁ କାର୍ଯ୍ୟକାରୀ ହୋଇନାହିଁ। ଆନା ହଜାର କହିଛନ୍ତି ଏଥର ଧର୍ମଘଟରେ ସେ କୌଣସି ରାଜନୈତିକ ନେତୃବୃନ୍ଦଙ୍କ ଯୋଗଦାନ ଚାହାନ୍ତି ନାହିଁ। ଜନତା ନେ ତୟ କିୟା ଔର ପନ୍ତ ପ୍ରଧାନଙ୍କ ସବୁତ ମିଲ ଗୟା ଔର ଜନତା ନେ ଲୋକପାଳକୁ ସବୁତ ଦିଏ ଦିଆ ତ ଲୋକପାଳ ପ୍ରାଇମ ମିନିଷ୍ଟର କି ଯାଞ୍ଚ କରି ସକତା ହେ ଓସେ ଲୋକ ଆୟୁକ୍ତ ଜନତା ନେ ମୁଖ୍ୟମନ୍ତ୍ରୀ କା କୋଇ ସବୁତ ଦିଆ ତ ଲୋକ ଆୟୁକ୍ତ ମୁଖ୍ୟମନ୍ତ୍ରୀ କି ଯାଞ୍ଚ କରି ସକତା ହେ ଉନକେ ମନ୍ତ୍ରିମଣ୍ଡଳ କେ ମନ୍ତ୍ରୀ କି ଯାଞ୍ଚ କରି ସକତା ହେ ପୁରେ MLA କି ଯାଞ୍ଚ କରି ସକତା ହେ ଉଧର MP କି ଯାଞ୍ଚ ହୋ ସକତି ହେ ଇସଲିଏ ଇନକୁ ନହିଁ ଚାହିଏ କିସି ବି ପକ୍ଷ ପାର୍ଟି କୁ ନହିଁ ଚାହିଏ। 8 ବାର ବିଲ୍ ଆୟା ନା ସଂସଦ ମେ 1966 ସେ ଲେକର ପାରିତ ନହିଁ ହୁଆ ପକ୍ଷ ଔର ପାର୍ଟି କୁ ନହିଁ ଚାହିଏ। ଅଭି ଜନତା କା ଦବାବ ବଢ଼ ଗୟା ଇସକେ କାରଣ କରନା ପଡ଼ା।